ଆଜ୍ଞା, କଟକରେ ଯେଉଁଭଳି ଜଣ୍ଡିସ୍, 20 ଫ୍ୟାମିଲିକୁ ଜଣ୍ଡିସ୍ରେ ଆକ୍ରାନ୍ତ ଅଛନ୍ତି, ସେମାନେ ଆଫେକ୍ଟେଡ୍ ଅଛନ୍ତି କଟକରେ। ଏଇଟା ପ୍ରଥମ ଇନସିଡେଣ୍ଟ ନୁହେଁ। ୟା ପୂର୍ବରୁ ମଧ୍ୟ ଦିବାନ ବଜାରରେ ବି ସିମିଲାର ଇନସିଡେଣ୍ଟ ହେଇଥିଲା। ୟା ପାଇଁ ସମ୍ପୂର୍ଣ୍ଣ ଦାୟୀ, କାଲି ଯେହେତୁ ମୁଁ ପୁରା ବୁଲିଥିଲି, ବୁଲିକି ବ୍ୟବସ୍ଥା ଦେଖିଥିଲି, ଲୋକଙ୍କ ସାଙ୍ଗରେ କଥା ମଧ୍ୟ ହେଇଛି, ଯେଉଁଭଳି ଭାବରେ ଅଞ୍ଚଳର ଯେ ମେୟର ଅଛନ୍ତି, ଯାହା ଦାୟିତ୍ୱ ନିର୍ବାହ କରିବା ଦରକାର, ନାଳ ସଫାସୁତୁରା ରଖିବା, ଡ୍ରେନ୍ ପାଣି ପାଇପ୍ ଭିତରେ ପଶିକି ଘର ଭିତରେ ପଶିବା, କଣ୍ଟାମିନେଟ୍ ହବା, ନା ନାଳ ସଫାସୁତୁରା ରଖୁଛନ୍ତି ନା ପରିଷ୍କାର ରଖୁଛନ୍ତି। ତାପରେ ସତ୍ତ୍ୱେ ଯେତେବେଳେ କଟକ ସହରର ସାନିଟେସନ ଇସ୍ୟୁ ଏତେ ତଳ ସ୍ତରକୁ ଯାଇଛି, ପ୍ରତ୍ୟେକ ଲୋକ ଅଭିଯୋଗ କରୁଛନ୍ତି, କାହା ସ୍ୱାର୍ଥରେ? କାହା ସ୍ୱାର୍ଥରେ? ମୁଁ ତ କହିବି, ତାଙ୍କର ନିଜର ସ୍ୱାର୍ଥ ପାଇଁ ସେ ଲୋକମାନଙ୍କୁ, ସେ ଏଜେନ୍ସି ମାନଙ୍କୁ ବଦଳାଉ ନାହାନ୍ତି। ବାରମ୍ବାର ଟେଣ୍ଡର ବାହାର କରିକି ସେଇମାନଙ୍କୁ ଆଉଥରେ ଟେଣ୍ଡର ଦଉଛନ୍ତି। ଏଇଭଳି ଦୁର୍ନୀତିରେ ପୁରା ଲିପ୍ତ ଅଛନ୍ତି, ଯୋଉଥିପାଇଁ କି କଟକବାସୀ ପୁରା ସଫର କରୁଛନ୍ତି ଏଇ ସିଏମସି ର ଅପାରଗତା ବ୍ୟବହାର ପାଇଁ, ମେୟରଙ୍କର ଏଇଭଳି ବ୍ୟବହାର ପାଇଁ।